ନର୍ଲା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତ ପଟାଙ୍ଗପଡ଼ା ଗାଁର ଗୋଟେ ପରିବାରର ଦୁଇ ପୁଅ କାଳିଆ ରାଉତ ଆର୍ ପ୍ରକାଶ ରାଉତ। ଦୁଇଜଣ ଜନମନୁ ଶାରୀରିକ ବିକଳାଙ୍ଗ। 15 ବର୍ଷନୁ ଅଧିକା ସମୟ ହେବା ସରକାରୀ ସାହାଯ୍ୟ ଲାଗି ନା ସରକାରୀ କାର୍ଯ୍ୟାଳୟ ଯାଇପାରୁଛନ୍, ନା ଅଭିଯୋଗ ଜଣେଇ ପାରୁଛନ୍। ସରକାରୀ ସୁବିଧା କହିଲେ ଖାଲି ଗୋଟେ ରାସନ କାର୍ଡ ଆର୍ ସେଥିରେ ପରିବାର କି ମିଳୁଛେ 35 କିଲୋ ଚାଉଲ। ପରିବାର କିଏ ବି ଜଣେ ଭତ୍ତା ନେଇ ପାଇବା। ଆମର ପୁଅ ଦୁଇଟା ପଡି ଯାଇଛନ୍, ମୋ ସ୍ତ୍ରୀ ମରିଗଲା, ଆଜି 9 ଦିନ ହେଲା ମତେ କିଛି ମିଲବାର ନାହିଁ, ଭତ୍ତା ମିଲବାର ନାହିଁ, କିଛି ନାହିଁ। ମୋର ସ୍ତ୍ରୀକେ ବି ମିଲବାର ନାହିଁ, ମୋର ପୁଅ ଦୁଇଟାକୁ ବି ମିଲବାର ନାହିଁ। ଘର ଖଣ୍ଡେ ମିଳିଥିଲା 20 ବର୍ଷର ତଳର କଥା, ସେ ଘର ବି ପଡିଯିବାର ଉପରେ ଅଛେ, ତାର ସମ୍ଭାବନା ବି ନାହିଁ ନା। ତ ସରକାର ମୋତେ କିଛି ଗୋଟେ ସୁବିଧା ନାହିଁ କରବା। ମୋର ପୁଅ ଯୁଡ଼େ ଏବେ ଯେନ୍ ଅବସ୍ଥାରେ ଅଛନ୍, ତ ଜନମ ବେଲେ ଠିକ ଥିଲେ, ଏବେ ବର୍ତ୍ତମାନ ଯେନ୍ ଅବସ୍ଥାରେ ଅଛନ୍, ଯେ ସେମାନଙ୍କେ ଛାଡି କରି କେନେ କାମ କରି ଯାଇପାରେ ନାହିଁ କି କିଛି କରିପାରେ ନାହିଁ, ଏଇ ଅବସ୍ଥାରେ ମୁଁ ଏବେ ଅଛେ। ସରକାର ଦ୍ଵାରା ମୋତେ କିଛି ଗୋଟେ ସାହାଯ୍ୟ ମିଳିବାର କଥା। ଗଲା 20 ବର୍ଷର ଆଗରୁ ସରପଞ୍ଚ ଥିଲେ ଥବିର ବୁଦ୍ଧିଆ। ସେ ସମୟରେ ପରିବାର ଲାଗି ସରକାର ଆଡୁ ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେଇଥିଲେ, କିନ୍ତୁ ସେ ସମୟରେ ଆବାସ ଯୋଜନା ଥି 20-25 ହଜାର ଟଙ୍କା ତି ଘର ହେଉଥିଲା। ଆଏ ସେ ଘର ଦରଭଙ୍ଗା ଅବସ୍ଥାନେ। ଥବିର ବାରବାର ନର୍ଲା ବ୍ଲକ ନେ ଦରଖାସ୍ତ କରିଥିଲେ ବି ଆଏ ତକ କେନସି ସରକାରୀ ସାହାଯ୍ୟ ନେଇ ମିଳିପାରିଲା। ଅସୁବିଧା ରହିଛି, ଛୁଆ ବେଲେ ମାନେ ଦୁଇଟା ଛୁଆ ଭଲ ଥିଲେ, ଏବେ ରିସେଣ୍ଟଲି ତାର ମେସେଜ ଖରାପ ହେଇଯାଇଛି, ତାର ସୁରକ୍ଷା ବି ନେଇ ସର୍ବତା ହେଲେ ସରକାରୀ ଯୋଜନା ମାଲମାଲ ଆସୁଛି, ହେଲେ ଲୋକଙ୍କ ପାଇଁ ସେଟା କେତେ ହିତକାରୀ ବୋଲି ଏଠୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ କେଉଁ ଅବସ୍ଥାରେ ଗାଁ ଗହଳିରେ ଲୋକମାନେ ଜୀବନ ବିତାଉଛନ୍, ଏଟା ତାର ଗୋଟେ ନଗ୍ନ ନମୁନା ଆପଣମାନେ ଦେଖିବାକୁ ପାଉଛନ୍। ଲୋକ ବି ସାଧାରଣ ଜନତା ବି ଦେଖିପାରିବେ ଏଟା, ଯେନ୍ଟା ଆଜି ଯଦି ନ୍ୟୁଜ୍ରେ ଏଇଟା ପରିପ୍ରକାଶ ହେଲା ବୋଲେ ତ ସେଟା ଆପଣମାନେ ହିଁ ଚିନ୍ତା କରିବେ। ମୁଁ ସରପଞ୍ଚ ଥିଲା ବେଳେ ସେ ଘରଟା ଦେଇଛି ଦିଆ ହେଇଥିଲା, ସେଥିରୁ ଏବେ ପରିସ୍ଥିତି ଯାହା, ସେତେବେଳେ 25-30 ଜଣ ଇନ୍ଦିରା ଆବାସ ଘର ମିଳୁଥିଲା, ବର୍ତ୍ତମାନ ସରକାର ଏବେ ସ୍ଲାବ ଘର ସିଷ୍ଟମ ହେଲାଣି, କ'ଣ କ'ଣ ଅନେକ ସୁବିଧା ହେଉଛି, ରିପେୟାରିଂ ପାଇଁ କିଛି ନାହିଁ। ଏବେ ମଝିରେ କ'ଣ ସବୁ 5 ହଜାର ଟଙ୍କା ପଡ଼ିବା କଥା କି କ'ଣ ସବୁ 3 ହଜାର ଟଙ୍କା ଏମିତି ଦଉଥିଲେ, ସେଥିରୁ ବି ସେ ବାଦ ପଡ଼ିଛି ପାଇନି। ପ୍ରଶ୍ନ ଉଠୁଛି, କେବେ ମିଳିବା ସରକାରୀ ସାହାଯ୍ୟ, ଇମାନଙ୍କର ଉପରେ କେବେ ପଡ଼ବା ସରକାରଙ୍କ ନଜର, ସେଟା ଦେଖବାକେ ବାକି ରହିଲା। କଳାହାଣ୍ଡି ନର୍ଲାନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।